नमस्कार आपण देखते अर्गस अपडेट आपण सह मुबिस्मी प्रथम हेडलाइंस राज्य में बढ़ुवा संक्रमण को देखी आज स्पेशल ड्राइव मुख्यमंत्री निर्देश पर एसपी और डीएसपी को निर्देश देले पुलिस डीजी 16 तारीख जाए हे कड़ा चेकिंग शनिवार और रविवार बंद रंदिर प्राथमिकता आलोचना देश में खराब स्थित को जाऊँगी कोरोना संक्रमण चिंता बढ़ाला छत्तीसगढ़ पंजाब आसुवा मृत्यु संख्या महाराष्ट्र भी स्थित संगीन 30 जिला स्वास्थ्य विभाग 50 टीम नियोजित बालेश्वर रेमुणा थाना भितर अभियोगकारी आक्रमण अभियोग पूर्व शत्रुत भुजाली आक्रमण होता अभियोग दुईज को गुरुतर अवस्था मेडिकल भर्ती व्यापक भंगारुजा होटनास्थल लगि रही उत्तेजना अनुगुल टीटीपीएस बंद प्रतिवाद आज 12 घंटिया बंद डाकरा दे जिला बीजेडी सका 6 संध्या 6 जाए बंद रिला जितियों राजपथ अवरोध जरूरकालीन सेवा को अनुमति अनुगुल छेंडीपदा बनांचल चंद्रपुर ग्राम से हाथी आतंक दंता आक्रमण में दुईज मृत्यु घटनास्थल में वन विभाग छानबीन जारी कार भितर 117 केजी गंजेई जबत घटन दुई अभियुक्त को गिरफ्त कला दिगपहंडी पुलिस मौला भणजा ब्रिज निकट में पेट्रोलिंग बेले खसी पलाउथिला कार गाड़ी को पिछा कर काबू कला थाना अधिकारी एवं ओडिया खाइबा प्रेमरी सिंह पोड़पिठा चाखा को अपेक्षा बाजीगर गर्ल काजल बॉलीवुड एंट्री मारि सारी राजधानी रोजेश किचन बॉलीवुड अन्य स्टार भी जुहू बीच में ने ओडिया खाइबार मजा अबे देखिबा संपूर्ण खबर कोविड पाई थिबा कटकणा को मानिबा एवं राज्य रे पुलिस मुतयन करि सचेतन करबा को 10 दिन जाय स्वतंत्र अभियान जारी रहबो आज ठारु एई अभियान आरंभ हेबो मुख्यमंत्री को सह आलोचना बेले शनिवार रविवार मंदिर को बंद करबा पई आलोचना होछि उच्चस्तरीय समीक्षा बैठक रे तृणमूल स्तर रे कोविड परिचालन व्यवस्था को पुनः कार्यक्षम करबा पई निर्देश दैछन्ते नवीन राज्य रे फोकस रहिछि पश्चिम ओडिसा पड़ोसी छत्तीसगढ़ जो पश्चिम ओडिशा रे कोरोना संक्रमण बढ़िबार लगी जिला गुड़िक उपरे अधिक फोकस करने को मुख्यमंत्री निर्देश देते मुख्य सचिव स्वास्थ्य और परिवार कल्याण विभाग अतिरिक्त सचिवों सह वरिष्ठ अधिकारी पश्चिम ओडिशा रो विभिन्न जिला गस्त कर स्थिति अनुधान करने आवश्यक पदक्षेप ने निर्देश देते मुख्यमंत्री कोरोना मुकाबला लगी तुरंत डाक्तर पारामेडिकल स्टाफ लैब टेक्नीशियन सह आवश्यक मैनपावर जहाँ मैनपावर रही रखा को भी कहा जाए पश्चिम ओडिशा रे संक्रमण बढ़ुवा डाक्तरखाना भी प्रस्तुत रखा को मुख्यमंत्री निर्देश देते अत्यधिक संक्रमण होता अंचल गुड़िक डाक्तरखाना गुड़िक प्रस्तुत रखा सह आंबुलांस अक्सीजेन जथेष परिमाण में महजूद रखा को निर्देश दि जाए आंबुलांस एवं हस्पिटाल बेड उपलब्ध ना कौन अभियोग बरदास्त करना कहते नवीन पटनायक तबे संपर्कित अधिक सूचना भी आम सहित भुवनेश्वर फोन लाइन जोड़ने प्रतिनिधि दिव्यज्योति महांती दिव्य कोविड पाई पुणी कटकणा को मानिबा एवं राज्य रे पुलिस मुतयन कर सचेतन करने को 10 दिन जाए स्वतंत्र अभियान जारी रहिबो देखो निश्चित भाव आज माफ ना अर्थात तो जो मैंने अमानिया पुलिस लाठी चलो फाइन भी कट जो भाव कोरोना को नहीं राज्य सरकार सचेतन कर बारंबार आपण जानते गत वर्ष सरकार समस्त सचेतन कराते जितेबले लोक मैंने सचेतन ना पुलिस बाध्य होता लाठीचार्ज करने विभिन्न जगह लाठीचार्ज होता बड़धरण फाइन कटिता एक देखी जानते बर्तमान समय जो 10 दिन पर्यंत स्पेशल ड्राइव कराई स्पेशल ड्राइव समय पुलिस को स्वतंत्र पावर दि जाइए पुलिस को स्ट्रिक्टली इंस्ट्रक्शन अच्छी पुलिस डीजी निजे इंस्ट्रक्शन देखते जो मैंने भी अमानिया होने लाठीचार्ज हे से बड़धरण फाइन कट आउ गोटे कथा आप देखिए यही समय लोक मैंने जेहेतु अधिकांश समय बाहर बुलूं बिना कम बाहर जास कर मुहरे मास्क ना कोरोनार गाइडलाइन को फॉलो करूना कोरोनार जो सब एसओपी रही पालन करूना से दृष्टिकोण रु मुख्यमंत्री एभली चरम पदक्षेप ने बाध्य पुलिस को निर्देश बाध्य सहित आउ गोटे कथा आप देखिए जेहेतु छत्तीसगढ़ में बर्तमान भयंकर स्थित अच्छी एक निजे केन्द्र स्वास्थ्य सचिव राजीव भूषण गत काली कह सारी से दृष्टिकोण रु बर्तमान जेहेतु छत्तीसगढ़ विपद सृष्टि कर
ସେଥିପାଇଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡିକ ପାଇଁ ସରକାର ଅଧିକ ଚିନ୍ତା ପ୍ରକଟ କରିଛନ୍ତି। ବିଶେଷ କରି ପଶ୍ଚିମ ଓଡିଶା ପାଇଁ ସରକାର ଅଧିକ ଚିନ୍ତା ପ୍ରକଟ କରିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ ସମୟରେ ପଶ୍ଚିମ ଓଡିଶା କିଭଳି ଫୋକସ କରାଯିବ ସେ ଦିଗରେ ଚିନ୍ତା ବ୍ୟକ୍ତ କରିଥିଲେ, ଯେଉଁଥିପାଇଁ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ମାନଙ୍କୁ କୁହାଯାଇଛି ଲଗାତାର ଭାବରେ ସେମାନେ ପଶ୍ଚିମ ଓଡିଶା ଗସ୍ତ କରିବେ। କିନ୍ତୁ ଦିବ୍ୟ, ଯେଉଁଭଳି ଭାବରେ ଯଦି କହିବା ରାଜ୍ୟରେ ପୁଣି ସଂକ୍ରମଣ ସଂଖ୍ୟା ବଢି ବଢି ଚାଲିଛି, ଅର୍ଥାତ ଯେଉଁ ଦ୍ୱିତୀୟ ଲହର କଥା କୁହାଯାଉଛି, ଜାଣିବା ପାଇଁ ଚାହିଁବେ କି ସ୍ଥିତି ବିଗୁଡୁଛି କି? ଯଦି ବିଗୁଡୁଛି ତାହେଲେ ପୁଣି ଥରେ ସେ ଲକଡାଉନ ସଟଡାଉନ ସେ ସ୍ଥିତି ନ ଆସିବ ତ? ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେ କଥା ଗତକାଲି ହିଁ ମନେ ପକାଇ ଦେଇଛନ୍ତି ଆଉ ଚେତା ଦେଇଛନ୍ତି, ଆମେ ଯଦି ଏଇଭଳି ଭାବରେ କରୋନା ନିୟମକୁ ଅନୁପାଳନ ନ କରିବା ତାହେଲେ ସରକାର ବାଧ୍ୟ ହେବେ ସେଇ ଲକଡାଉନ ସଟଡାଉନ ପ୍ରକ୍ରିୟାକୁ ଫେରିବା ପାଇଁ। ଏକଥାକୁ ମୁଖ୍ୟମନ୍ତ୍ରୀ ଗତକାଲି ଚେତାଇ ଦେଇଛନ୍ତି ଲୋକମାନଙ୍କୁ, କାରଣ ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି କରୋନା ଗୋଟିଏ ବଡ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି ରାଜ୍ୟରେ ଏବଂ ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ ବିପଦ ଆଣୁଛି, ସେଥିପାଇଁ ଆମକୁ ଏବେଠୁ ସଚେତନ ହୋଇଯିବାକୁ ପଡିବ। ଏବଂ ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେତେବେଳେ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସହ ବୈଠକ ହୋଇଥିଲା ସେହି ସମୟରେ ମୁଖ୍ୟମନ୍ତ୍ରୀ ଏଇ ଯୋଉ ଲକଡାଉନ ସଟଡାଉନ ଫରେ ନଥିଲେ, ସେ କହିଥିଲେ ଲକଡାଉନ ସଟଡାଉନ ଏହାର ସମାଧାନ ନୁହେଁ, ଲୋକମାନଙ୍କୁ ସଚେତନ କରାଇବା ଆମର ପ୍ରାଥମିକ କର୍ତ୍ତବ୍ୟ ହେବା ଦରକାର। କିନ୍ତୁ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ କଥା କହିଛନ୍ତି, କେଉଁ ନାଇଁ କେଉଁଠି ରାଜ୍ୟ ସରକାର ଚିନ୍ତା ବ୍ୟକ୍ତ କରୁଛନ୍ତି ଏ ଅମାନିଆଙ୍କ ପାଇଁ, ଯେଉଁ 90% ଲୋକ ବର୍ତ୍ତମାନ ସଚେତନ ହୋଇଛନ୍ତି ଆଉ 10% ଅମାନିଆ ଅଛନ୍ତି, ସେ ଅମାନିଆ ପାଇଁ ଲକଡାଉନ ସଟଡାଉନ ନିହାତି କେଉଁ ନାଇଁ କେଉଁଠି ଆବଶ୍ୟକ ପଡୁଛି। ପ୍ରଥମେ ଏମାନଙ୍କୁ କଟକଣା କରିକି ଏମାନଙ୍କୁ ଲାଠିଚାର୍ଜ ହେଉ କିମ୍ବା ଫାଇନ୍ ଆଦାୟ କରି ଏମାନଙ୍କୁ ଯଦି ସଚେତନ ନ କରାଯାଇପାରିଲା, ପରବର୍ତ୍ତୀ ସମୟରେ ସରକାର ବାଧ୍ୟ ହେବେ ସେହି ସବୁ ପନ୍ଥା ଅବଲମ୍ବନ କରିବା ପାଇଁ। ଏବଂ ଆପଣ ଦେଖିବେ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯେଉଁ ସବୁ ପରାମର୍ଶ ଦିଆଯାଇଛି ତା ଭିତରେ ମଧ୍ୟ ଏଇ ଯୋଉ ଲକଡାଉନ ସଟଡାଉନ ପ୍ରକ୍ରିୟା ରହିଛି, ଯଦି ଲୋକମାନେ ଅମାନ୍ୟ ହୁଅନ୍ତି ତାହେଲେ ଏ ପ୍ରକ୍ରିୟାକୁ ସରକାର ଲାଗୁ କରିବେ। ଅନ୍ୟପଟେ ମୁଁ ଯେମିତି ଆପଣଙ୍କୁ କହୁଥିଲି, ପଶ୍ଚିମ ଓଡିଶା ବର୍ତ୍ତମାନ ସବୁଠୁ ବଡ ଟେନସନ ଦେଇଛି। ପଶ୍ଚିମ ଓଡିଶା ପାଇଁ ଅଧିକ ପାରାମେଡିକାଲ ଷ୍ଟାଫ, ଅଧିକ ଡକ୍ଟର, ଅଧିକ ଆମ୍ବୁଲାନ୍ସ, ଅଧିକ ଭେଣ୍ଟିଲେଟର ଏସବୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଟିକେ ବି କୋହଳ ହେଲେ ଚାକିରି ଯିବାର ସମ୍ଭାବନା ଅଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ କହିଛନ୍ତି ଯୋଉଠି ବି ଟିକେ କୋହଳ ହେବ ସେଠି ଚରମ ପଦକ୍ଷେପ ନିଆଯିବ, ଏକଥାକୁ ଚେତାଇ ଦେଇଛନ୍ତି। ତା ସହିତ ମଧ୍ୟ କୁହାଯାଇଛି ଯେ ଏଇ ଯୋଉ ଶନିବାର ରବିବାର ବିଭିନ୍ନ ପ୍ରମୁଖ ମନ୍ଦିର ଗୁଡିକରେ ଭିଡ଼ ହଉଛି, ସେ ସମୟରେ ଯୋଜନା ଚାଲିଛି ହୁଏତ ଶନିବାର ରବିବାର ମନ୍ଦିର ଗୁଡିକୁ ବନ୍ଦ କରାଯାଇପାରେ। ତା ସହିତ ଆପଣ ଦେଖିବେ ଏଇ ଯୋଉ ବିଭିନ୍ନ କଟକଣା ଭିତରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆଲର୍ଟ କରିଛନ୍ତି ଯେ ବର୍ତ୍ତମାନ ସତର୍କ ରୁହ, ଏହା ହଉଛି ଆମ ପାଇଁ ଘଡ଼ିସନ୍ଧିର ମୁହୂର୍ତ୍ତ, ଯଦି ଆମେ ସତର୍କ ନ ରହିବା ଗୋଟେ ବଡ ବିପଦକୁ ସାମ୍ନା କରିବା, ବଡ ବିପଦକୁ ଡାକି ଆଣିବା, ମହାରାଷ୍ଟ୍ର, ଛତିଶଗଡ଼, ପଞ୍ଜାବ ଭଳି ସିଚୁଏସନ୍ ଓଡ଼ିଶାରେ କ୍ରିଏଟ୍ ହବ, ଧୀରେ ଧୀରେ ଆମେ ସେଇ ଆଡକୁ ଯାଉଛେ, ଆମକୁ କିନ୍ତୁ ବର୍ତ୍ତମାନ ସଚେତନ ଯଦି ହେଇଯିବା ତାହେଲେ ସ୍ଥିତି ସୁଧାର ଆସିପାରିବ। ନିହାତି ଦିବ୍ୟ, ସ୍ଥିତି ସୁଧାର ଆସିପାରିବ, ଆମକୁ ସଚେତନ ହେବା ନିହାତି ଭାବରେ ଆବଶ୍ୟକ ହୋଇପଡୁଛି। ଯେଉଁଭଳି ଭାବରେ ଯେଉଁ କରୋନାର ଦ୍ୱିତୀୟ ଲହର ଏକ ପ୍ରକାର ସ୍ପ୍ରେଡ୍ ହେବା ଲାଗିଛି, ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଏ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ ଏସ୍ପି ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି, ଯାହା ସୂଚନା ମଧ୍ୟ ଦିଆଯାଉଛି। ବହୁତ ଧନ୍ୟବାଦ ଦିବ୍ୟ ଆପଣ ସମସ୍ତ ସୂଚନା ପାଇଁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଚନ୍ଦ୍ରପୁର ଗ୍ରାମରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ସାଇକେଲ ଆରୋହୀଙ୍କୁ ମଧ୍ୟ ଆକ୍ରମଣ କରିଛି ହାତୀ। ମୃତକ ହେଲେ ସେହି ଗ୍ରାମର ସୁଆଗୀ ସେଠୀ ଏବଂ କାଠିଆପାଣି ଗ୍ରାହୀ। ସୁଆଗୀ ଆଜି ସକାଳେ ମହୁଲ ଫୁଲ ସଂଗ୍ରହ କରିବାକୁ ଯାଇଥିବା ବେଳେ ଦନ୍ତ ଆକ୍ରମଣର ଶିକାର ହୋଇଥିଲେ। ହାତୀଟି ମହିଳା ଜଣଙ୍କୁ ଘଟଣାସ୍ଥଳରେ ମାରିଦେଇଥିବା ସୂଚନା ରହିଛି। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଛାନଭିନ ଜାରି ରଖିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଛେଣ୍ଡିପଦାରୁ ସିଧାସଳଖ ଜଣେ ପ୍ରତିନିଧି ଭାଗିରଥୀ ସାହୁ। ଭାଗିରଥୀ, ଆମେ ମଧ୍ୟ ପୂର୍ବ ବୁଲେଟିନରେ ପ୍ରତିକ୍ରିୟା ନେଉଥିଲେ କି ଯେଉଁଭଳି ଭାବରେ ହାତୀ ଆତଙ୍କ ଦେଖିବାକୁ ମିଳିଛି, ଜଣକ ପରେ ଜଣକ ଜୀବନ ଯାଉଛି, ଏଭଳି ସ୍ଥିତିରେ ଆଜି ଯେଉଁ ଦୁଇ ଜଣଙ୍କର ଜୀବନ ଯାଇଛି, ତାଙ୍କ ପରିବାର ପକ୍ଷରୁ କିଛି ଦାବି ହେଉଛି? ଦେଖନ୍ତୁ ବିସ୍ମିତ, କହିବାକୁ ଚାହେଁ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବନାଞ୍ଚଳ ଯେଉଁ ଚନ୍ଦ୍ରପୁର ଗାଁ ରହିଛି, ଏଠି ଦୁଇ ଜଣଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି ଏବଂ ଦୁଇ ଜଣ ଯାକ ପରିବାର ପକ୍ଷରୁ ଦାବି ରହୁଛି କି ଏ ଅଞ୍ଚଳରୁ ହାତୀକୁ ଘୋଡ଼ା ଯାଉ ଏବଂ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ ଏବଂ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବେ। ଏଇଠି ରହୁଛି ଘର, ଘର ମାତ୍ର ଏଠୁ 100 ମିଟର ଦୂର। ଏ 100 ମିଟର ଦୂରରୁ ଏଠି ଯେଉଁ ରହିଛି ମହୁଲ ଏବଂ ଆମ୍ବ ତୋଟା ରହିଛି, ସେଠିକି ମହିଳା ଜଣକ ଆସିଥିଲେ ଏବଂ ଏଠି ତାଙ୍କର ସ୍ୱଚ୍ଛ କରିବା ପରେ ଏଠି ଯେଉଁ ମହୁଲ ଗଛ ରହିଛି ସେ ପାଖରେ ସ୍ୱଚ୍ଛ କରୁଥିଲେ ଏବଂ ସେହି ସମୟ
ଆମର ଏକ ଯୋଉ ଦନ୍ତା ହାତୀ ରହିଛି ତାହା ସକାଳ ସମୟ ଥିଲା, ଭୋର ସକାଳ ସମୟ, ଏବଂ ତା ଆକ୍ରମଣ କରିଥିଲା। ଏବଂ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏ ପ୍ରତ୍ୟେକ ଦର୍ଶୀ ଅଛନ୍ତି, ଯିଏ ହାତୀକୁ ଦେଖିଛନ୍ତି ଏବଂ ହାତୀର ଯୋଉ ଗତିବିଧି ଥିଲା କିଭଳି ଥିଲା ଏବଂ କେତେ ନୃଶଂସ ଥିଲା ତା ଆମେ ସିଧାସଳଖ ଆଜ୍ଞା କଣ କହିବେ। ହାତୀକୁ ଦେଖିଛନ୍ତି ଏବଂ ହାତୀ ଦେଖିବା ପରେ ଏଇ ଯୋଉ ମହିଳାକୁ ଆକ୍ରମଣ କିଭଳି ଭାବରେ କଲା ଏବଂ ଗାଁରେ ଯୋଉ ଦୁଇ ଜଣଙ୍କୁ ମାରିଛି, ଏବେ ଗାଁରେ କୋଉଭଳି ଶୁକର ଛାୟା ଅଛି? ଗାଁରେ ବି ବର୍ତ୍ତମାନ ବହୁତ ଦୁଃଖକର ଜନ, ଆଉ ହାତୀକି ମୁଁ ବି ଦେଖିଛି, ହାତୀ ବହୁତ ଧୀରରେ ଆସୁଥିଲା। ଆସିବା ବେଳେ ଆମେ ଯେତେବେଳେ ପାଟି କଲୁ, ସେ ହାତୀ ଟିକେ ଗତି କଲା, ଗତି କରିବା ଭିତରେ ଆମେ ସମସ୍ତେ ଯିଏ ଯୁଆଡ଼େ ପଳେଇଲୁ, ପଳେଇବା ଭିତରେ ସେ ଗାଡ଼ ଖାଲ ଭିତରେ ଥିଲେ, ଖାଲ ଭିତରେ ଯାହା ଭିତରେ ତାକୁ ଆଟାକ୍ଟ କରିଛି। ସେ ବହୁତ କ୍ରିଟିକାଲ। ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଜ୍ଞା କଣ କହିବେ ଆପଣଙ୍କ ପରିବାର ଲୋକ ଏବଂ ଆପଣଙ୍କ ହାତୀ ମାରିବା ପରେ ଏବେ ବନ ବିଭାଗ ଏଠି କୋଉଭଳି ଭାବରେ କାମ କରିଛି ଏବଂ ହାତୀ ମାରିବାର କାରଣ କଣ ବୋଲି ଭାବୁଛନ୍ତି? ହାତୀ ମାରିବାର କାରଣ ବନ ବିଭାଗର ତାମାନେ ଦୁର୍ବଳତା, ସେମାନେ ଆସିପାରୁନାହାନ୍ତି, ଆସିକି ହାତୀ ବ୍ୟବସ୍ଥା କରୁନାହାନ୍ତି, ତା ପଛରେ ଜଗୁଆଳି ବି ଠିକ ନାହିଁ, ସିଏ ତା ମନେ ମନେ ଆସୁଛି ବୁଲୁଛି, ଯେଉଁଆଡ଼େ ଯାହାକୁ ପାରୁଛି ମାରୁଛି। ଆଉ କଣ ଦାବି ରଖିଛନ୍ତି? ଦାବି କହିଲେ ଆମ ସବୁ କ୍ଷତିପୂରଣ ପାଇବା ଦରକାର, ତା ପୁଅ ଅଛି, ସେ ତାଙ୍କର ପରିବାର ଚଳେଇବା ପାଇଁ ତାଙ୍କ ତା ପୁଅକୁ ଚାକିରି ଦେବା ଦରକାର, ଆଉ ଯାହା ସରକାରଙ୍କର ଯାହା ଯାହା ଅଛି ବି ତାଙ୍କୁ ତାହା ବି ମିଳିବା ଦରକାର। ଆମେ ଏଇ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ। ଦେଖନ୍ତୁ ବିସ୍ମି, ଯୋଉ କହି ରଖିବାକୁ ଚାହେଁ, ଏଠି ଦାବି ହଉଛି କି ଯୋଉ ରହିଛନ୍ତି ମହିଳା ତାଙ୍କର କ୍ଷତିପୂରଣ ଦରକାର ଏବଂ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତର କରିବା। ଅନ୍ୟ ପକ୍ଷରେ କହିବାକୁ ଗଲେ ବନ ବିଭାଗ ଏଠି ଯୋଉଭଳି ଭାବରେ କାର୍ଯ୍ୟ କରିବା କଥା ତାହା କରୁନାହିଁ, ଫଳରେ ହାତୀ ମଣିଷ ଲଢେଇ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ ବନ ବିଭାଗ ପାଖରେ ଯୋଉ ଆବଶ୍ୟକୀୟ ଭାବରେ ଆପଣ ମଧ୍ୟ ସୂଚନା ଦେଉଥିଲେ କି ଘଟଣା ଆଜି ସକାଳେ ଘଟିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ କୌଣସି ବନ ବିଭାଗ କର୍ମଚାରୀ ପହଞ୍ଚିଲେଣି କି? ଦେଖନ୍ତୁ ବିସ୍ମି, ଏଠି ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି ଏବଂ ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି, କିନ୍ତୁ ଯୋଉଭଳି ଭାବରେ ଏଠି ଲୋକଙ୍କର ରହିଛନ୍ତି ତାଙ୍କ ମନରେ କ୍ଷୋଭ ରହିଛି, କାରଣ ଏଠି ବାରମ୍ବାର ହାତୀ ଆକ୍ରମଣ ହଉଛି ଏବଂ ଲୋକଙ୍କର ଜୀବନ ଯାଉଛି। ତେଣୁ ବନ ବିଭାଗ ଏଠି ଯୋଉଭଳି ଭାବରେ କାର୍ଯ୍ୟ ନେବା କଥା ଏବଂ ଲୋକମାନଙ୍କୁ ଆଶ୍ୱାସନା ଦେବା କଥା ତାହା ଦେଇପାରିନାହିଁ, ଏବଂ କେବେ ମଧ୍ୟ ଏଇ ଯୋଉ ରହିଛନ୍ତି ଯୋଉ ମହିଳା ଜଣଙ୍କ ମୃତ୍ୟୁ ହେଇଛି ଏବଂ ଯୋଉ ପୁରୁଷ ଜଣଙ୍କର ମୃତ୍ୟୁ ହେଇଛି ତାହା କେବେ କେତେବେଳେ ଶବ ସଂସ୍କାର ହବ କିମ୍ବା କେତେବେଳେ ତାକୁ ଉପଯୁକ୍ତ କ୍ଷତିପୂରଣ ମିଳିବ ଏବଂ ଲୋକ ଦାବିରୁ ଉଠିବେ ତାହା ମଧ୍ୟ ଏବେ ସ୍ପଷ୍ଟ ହୋଇନାହିଁ। ଏବଂ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବୁ କି ଏଇ ଯୋଉ ସ୍ଥାନ ରହିଛି ଏଠି ଯୋଉ ମହିଳାମାନେ ଅଛନ୍ତି, ଯୋଉ ପୁରୁଷମାନେ ଅଛନ୍ତି, ଏହି ସ୍ଥାନରେ ହିଁ ହାତୀଟି ଯୋଉ ମହିଳା ଜଣକୁ ଅଛନ୍ତି କଚାଡ଼ି ମାରିଥିବା ଯାହା ଦୃଶ୍ୟ ରହୁଛି। ଏବଂ ଅନ୍ୟ ପକ୍ଷରେ କହିବାକୁ ଗଲେ ଏଠି ଏ ଅଞ୍ଚଳରେ ବାରମ୍ବାର ହାତୀ ଉପଦ୍ରବ ହେଉଛି ଏବଂ ବନ ବିଭାଗର ଯୋଉ ଆବଶ୍ୟକୀୟ ପଦକ୍ଷେପ ନେବା କଥା ତାହା ନିଆଯାଉନି, ଏବଂ ବନ ବିଭାଗ କହିବା ଅନୁସାରେ ତାଙ୍କର ଆବଶ୍ୟକୀୟ ମଧ୍ୟ ଯୋଉ ରହିଛନ୍ତି କର୍ମଚାରୀ ନାହାନ୍ତି ଏବଂ ଆବଶ୍ୟକ ସାମଗ୍ରୀ ନାହିଁ। ଏବଂ ଏଠି କହିବାକୁ ଗଲେ ସରକାର ଯୋଉଭଳି ଭାବରେ ଦେଉଛି, ହାତୀ ସୁରକ୍ଷା କଥା କୁହାଯାଉ, ମଣିଷ ସୁରକ୍ଷା କଥା କୁହାଯାଉ, ସୁରକ୍ଷା କେବଳ ଯୋଉ ରହିଛି ଘୋଷଣା ପତ୍ର ରହିଛି, କିନ୍ତୁ ବାସ୍ତବରେ ଏଠି ଲୋକମାନଙ୍କୁ କୁହାଯାଉ କିମ୍ବା ବନ୍ୟ ଜୀବଜନ୍ତୁ ପାଇଁ ସୁରକ୍ଷା ପାଇଁ କୌଣସି ପ୍ରକାର ଠୋସ ପଦକ୍ଷେପ ନାହିଁ। ସବୁଠାରୁ ବଡ ଚିନ୍ତାର କାରଣ ପାଲଟୁଛି କି ଯେଉଁଭଳି ଭାବରେ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ଏ ନେଇ କୌଣସି ପ୍ରକାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯେଉଁଥିପାଇଁ କି ଜଣକ ପରେ ଜଣକ ଜୀବନ ଯାଉଛି। ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନୁଗୁଳରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେଡି। TTPS ବନ୍ଦ ପ୍ରସଙ୍ଗରେ ଆଜି ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଅନୁଗୁଳ ଜିଲ୍ଲା। ଏହି ନିମନ୍ତେ ଗତକାଲି ସନ୍ଧ୍ୟାରେ ବିଜେଡି ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବିଜେଡି କାର୍ଯ୍ୟକର୍ତ୍ତାମାନେ ଲୋକଙ୍କୁ ବନ୍ଦରେ ସାମିଲ ହେବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଥିଲା। ଆଜି ବନ୍ଦ ଯୋଗୁଁ ଅନୁଗୁଳ ବସ୍ଷ୍ଟାଣ୍ଡରୁ କୌଣସି ବସ୍ ଚଳାଚଳ ହୋଇନଥିବା ଦେଖିବାକୁ ମିଳିଛି। ସଦର ମହକୁମାରେ ଥିବା ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ତେବେ 10ମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଅନୁଷ୍ଠିତ ପ୍ରିଟେଷ୍ଟ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଚାଲୁ ରହିଛି। ଛାତ୍ରଛାତ୍ରୀମାନେ ସକାଳୁ ସକାଳୁ ସ୍କୁଲ ପରିସରକୁ ଆସିଥିବା ଦେଖିବାକୁ ମିଳିଛି। ବିଶେଷ ଭାବେ ଜାତୀୟ ରାଜପଥ 55 ହୁଲସିନାରେଠାରେ ଦଳୀୟ କର୍ମୀମାନେ ରାଜପଥ ଅବରୋଧ କରିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସେପଟେ ଅତ୍ୟାବଶ୍ୟକ ସେବାଗୁଡ଼ିକୁ ଏହି ବନ୍ଦରୁ ବାଦ ଦିଆଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଅନୁଗୁଳ ଜଣେ ପ୍ରତିନିଧି ତପନ ଦାସ। ତପନ, ବର୍ତ୍ତମାନ ଚିତ୍ର କ'ଣ ରହିଛି? ନିଶ୍ଚିତ ପ୍ରକାର ଦେଖନ୍ତୁ, ସକାଳୁ ଯେଉଁ 6ଟାରୁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ବର୍ତ୍ତମାନ ଯାଏଁ ମଧ୍ୟ
ତାହା ଜାରି ରହିଛି। ସିଧାସଳଖ ଚିତ୍ର ପ୍ରଥମେ ବିସ୍ମି ଦେଖିବା ପାଇଁ ଚାହୁଁଛି। ଅନୁଗୁଳ ବସ୍ଷ୍ଟାଣ୍ଡର ଚିତ୍ର ପ୍ରଥମେ ଦେଖନ୍ତୁ। ରାଜ୍ୟର ଏକ ମଧ୍ୟମ ସ୍ଥଳରେ ରହିଥିବା ଏହି ଅନୁଗୁଳ ବସ୍ଷ୍ଟାଣ୍ଡର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ, କାହିଁକିନା ବିଭିନ୍ନ ଜିଲ୍ଲାକୁ ଏହି ଜିଲ୍ଲାରୁ ବସ୍ ସଂଯୋଗ ରହିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ରହିଛୁ ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ ଏବଂ ଠିକ୍ ତା ସାମ୍ନାକୁ ରହିଛି ଗଭର୍ଣ୍ଣମେଣ୍ଟ ବସ୍ଷ୍ଟାଣ୍ଡ। ଏହି ଦୁଇଟି ବସ୍ଷ୍ଟାଣ୍ଡର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଛୁ। ସମ୍ପୂର୍ଣ୍ଣ ଦୃଶ୍ୟ କାଁ କାଁ ରହିଛି, ଯେଉଁଠି ପ୍ରତ୍ୟେକ ଦିନ ଚଳଚଞ୍ଚଳ ରହିଥାଏ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଠପ୍ ରହିଛି ଯେହେତୁ ବିଜେଡ଼ି ପକ୍ଷରୁ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି TTPS ପ୍ରସଙ୍ଗରେ, ତେଣୁ ଏଠାରୁ କୌଣସି ବସ୍ ଚଳାଚଳ ହେଉନାହିଁ। ଇଏ ତମାମ ଦୃଶ୍ୟ ଆଜି ଜିଲ୍ଲାବ୍ୟାପୀ ଆପଣଙ୍କୁ ଦେଖିବାକୁ ମିଳୁଛି। ଅନୁଗୁଳ ଜିଲ୍ଲାର ଯେଉଁ 4ଟି ସବ୍ ଡିଭିଜନ୍ ରହିଛି, ଆଠମଲ୍ଲିକ, ଅନୁଗୁଳ, ତାଲଚେର ଏବଂ ପାଲଡ଼ା, ଏହି 4ଟି ସବ୍ ଡିଭିଜନ୍ରେ ଏହି ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଏଇ ଯେଉଁ ଅତ୍ୟାବଶ୍ୟକ ସେବାଗୁଡ଼ିକ ରହିଛି, ଯେଭଳି ମେଡ଼ିସିନ୍ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସେବାଗୁଡ଼ିକ, ଅତ୍ୟାବଶ୍ୟକ ସେବାକୁ ବର୍ତ୍ତମାନ ବାଦ୍ ଦିଆହେଇଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବେ TTPS ପ୍ରସଙ୍ଗ ନେଇକି ବିଜେଡ଼ି ଏହାକୁ ଉତ୍ଥାପନ କରିଛି, ତେବେ ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କାହିଁକିନା ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଲଗାତାର କରୋନା ସ୍ଥିତିକୁ ନେଇ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଏଭଳି ଏକ ସ୍ଥିତିରେ ପୁଣି ବାରମ୍ବାର ବନ୍ଦକୁ ନେଇ ଲୋକମାନେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ଏବଂ ଏଇ ଯେଉଁ ବନ୍ଦ ପ୍ରକ୍ରିୟା ରହିଛି, ଆପଣ ଜାଣିଛନ୍ତି ଗତକାଲି ତାଲଚେରଠାରେ ଅର୍ଥନୈତିକ ଅବରୋଧ କରାଯାଇଥିଲା 4 ଘଣ୍ଟା ପାଇଁ, ଯାହାର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଯେଉଁ ବନ୍ଦ କରାଯାଇଥିଲା, ଏହାର ନେତୃତ୍ୱ ନେଇଥିଲେ ମହେଶ ସାହୁ, ଏବଂ ଆଜି ଜିଲ୍ଲା ବିଜେଡ଼ି ପକ୍ଷରୁ ସମଗ୍ର ଜିଲ୍ଲାକୁ ବନ୍ଦ। ବଡ଼ କଥା ହେଉଛି ଗତକାଲି ମଧ୍ୟ 4 ଘଣ୍ଟା ଧରି ବନ୍ଦ ପାଳନ କରାଯାଇଥିଲା, ଆଜି ଘଣ୍ଟିଏ ନୁହେଁ 2 ଘଣ୍ଟା ନୁହେଁ, ଯଦି କହିବା କି 12 ଘଣ୍ଟା ଧରି ଏହି ବନ୍ଦ ପାଳନ କରାଯାଉଛି, ଏଭଳି ସ୍ଥିତିରେ ସାଧାରଣ ଲୋକ କେତେ ହନ୍ତସନ୍ତ ହେଉଛନ୍ତି? ନିଶ୍ଚିତ ପକ୍ଷେ ସାଧାରଣ ଲୋକ ତ ହନ୍ତସନ୍ତ ହେଉଛନ୍ତି, କାହିଁକିନା ବାରମ୍ବାର ମୁଁ ଯେଉଁ କଥା କହୁଥିଲି, ଯେଭଳି ଭାବେ ଆପଣ ଜାଣିଛନ୍ତି କରୋନା ସ୍ଥିତି ଲାଗି ରହିଛି, ଏବଂ ଏଭଳି ଏକ ସ୍ଥିତିରେ ବାରମ୍ବାର ବନ୍ଦ ଯୋଗୁଁ ନିଶ୍ଚିତ ପକ୍ଷେ ଲୋକମାନେ ହନ୍ତସନ୍ତ ରହିଛନ୍ତି। ଅନୁଗୁଳ ବସ୍ଷ୍ଟାଣ୍ଡରେ ଆମେ ଦେଖୁଥିଲୁ ଅନେକାଂଶରେ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେ ଯାତ୍ରୀମାନେ ଆସିକି ବସିଛନ୍ତି, କାହିଁକିନା ଅନେକ ଲୋକଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ଯିବାର ଥିଲା, କିନ୍ତୁ ଯେହେତୁ ବସ୍ ଚଳାଚଳ ଠପ୍ ରହିଛି, ଲୋକମାନେ ଯିବା ଆସିବାରେ ସମ୍ପୂର୍ଣ୍ଣ ରୂପେ ଅସୁବିଧା ନିଶ୍ଚିତ ଭାବେ ହେଉଛନ୍ତି। ଏବଂ ବିଶେଷ ଭାବେ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନେ ରହିଛନ୍ତି, ଯେଉଁମାନେ ଦୈନନ୍ଦିନ ଏହି ବ୍ୟବସାୟ କଲେ ସେମାନଙ୍କର ପ୍ରତିପୋଷଣ କରିଥାନ୍ତି, ପରିବାର ପ୍ରତିପୋଷଣ କରିଥାନ୍ତି, ସେମାନେ ନିଶ୍ଚିତ ପକ୍ଷେ ଏହି ବନ୍ଦ ଯୋଗୁଁ ପ୍ରଭାବିତ ହୋଇଛନ୍ତି। ତେଣୁ ଏଭଳି ଏକ ସ୍ଥିତିରେ ଏହି ଯେଉଁ ପ୍ରସଙ୍ଗ ନେଇକି ବିଜେଡ଼ି ସାମ୍ନାକୁ ଆସିଛି, ଏଠି ଏକ ପ୍ରଶ୍ନ ଉଠୁଛି, ଯେତେବେଳେ 2018 ମସିହାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ 10,000 କୋଟି ଟଙ୍କା ବିନିମୟରେ TTPSର ପୁନରୁଦ୍ଧାର କାର୍ଯ୍ୟ ପାଇଁ ଉଦ୍ୟମ କରାଯାଇଥିଲା, ସେତେବେଳେ କାହିଁକି ରାଜ୍ୟ ସରକାର ଏହାକୁ ସହଯୋଗ କଲ ନାହିଁ? ତେଣୁ ଏହାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ତେଣୁ ବିଜେଡ଼ିର ଏହି ଯେଉଁ ବନ୍ଦ ଡାକରାକୁ ନେଇ କେଉଁଠି ନା କେଉଁଠି ସନ୍ଦେହ ଉପୁଜୁଛି, କେବଳ ରାଜନୀତିକରଣ ପାଇଁ ବିଜେଡ଼ି ଏଇ ଏଇ ଯେଉଁ ବନ୍ଦ ଡାକରା ଦେଉଥିବା ନେଇକି ଅଭିଯୋଗ ମଧ୍ୟ ହେଉଛି। ବିସ୍ମି, ନିହାତି ଭାବରେ ତାହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ତପନ ଆପଣ ସମସ୍ତ ସୂଚନା ପାଇଁ। ନାଗବାବାଙ୍କୁ ପାଗଳ ବନେଇଦେଲେ ସରକାର, SCB ମେଣ୍ଟାଲ ୱାର୍ଡରେ ଭର୍ତ୍ତି ହେଲେ ବାବା ବୈଷ୍ଣବ ପରେ। ହେଲେ କିଛିଦିନ ତଳେ ମାଡ଼ ଖାଇ ଗିରଫ ହୋଇଥିଲେ ନାଗବାବା, ଏହାପରେ ତାଙ୍କୁ ଚୌଦ୍ୱାର ଜେଲ୍ରେ ରଖାଯାଇଥିଲା। ତେବେ ତାଙ୍କୁ ପାଗଳ ବନାଇବାକୁ ଷଡ଼ଯନ୍ତ୍ର କରାଯାଇଥିବା ନେଇ ନାଗବାବା ଏକ ଚିଠି ଲେଖିଥିଲେ, ଯାହାକି ବେଶ୍ ଭାଇରାଲ ହୋଇଥିଲା, ଏବଂ ଶେଷରେ ଆଜି ତାଙ୍କୁ SCB ମେଡିକାଲରେ ଭର୍ତ୍ତି କରାଯାଇଛି। ନାଗାବାବାକୁ ପାଗଳ ବନେଇଦେଲେ ସରକାର, SCB ମେଣ୍ଟାଲ ୱାର୍ଡରେ ବାବା ବୈଷ୍ଣବ ପୁରୀ। ସତ ହେଲା ଚୌଦ୍ୱାର ଜେଲ୍ରୁ ଆସିଥିବା ଚିଠି, ସୋସିଆଲ ମିଡିଆରେ ଜଷ୍ଟିସ ଫର ବୈଷ୍ଣବ ପୁରୀ କ୍ୟାମ୍ପେନ। ଜେଟିପି ବାଲା ଆସିଲେ କହିଲେ, ତୁ କି ସେ ପଟା ବାହାର କରିବା ପାଇଁ ଆମର ବାବୁ ବନ୍ଦ କରିଛନ୍ତି ଡକ୍ଟର କିଷନ କୁମାର। ମୁଁ କିଷନକୁ ମୁଁ କହିଲି କିଷନ କୁମାର ହଉ କି ଶ୍ରୀମନ୍ଦିର ପ୍ରଶାସନ, ସେ ଜାଲି ଲଗେଇକି ମଧ୍ୟ ଲୋକ ନ ଛୁଇଁକି ମଧ୍ୟ ଦର୍ଶନ କରିପାରିବି, ବନ୍ଦ କରିକି କାହିଁକି ରଖିଛ, ଏଇଟା ଅନ୍ୟାୟ। ଏତିକି କହିଲା ପରେ ମୋତେ ସେଠି ବାଡ଼ାବାଡ଼ି କରିକି ମୋତେ ଏଇଠି ଧରିକି ଆସିଲେ। କିଛି ଦିନ ତଳେ ମାଡ଼ ଖାଇ ଗିରଫ ହେବା ପରେ ଇଏ ଥିଲା ନାଗାବାବା ବୈଷ୍ଣବ ପୁରୀଙ୍କ ପ୍ରତିକ୍ରିୟା। ବେଶ ସ୍ପଷ୍ଟ ଭାବେ ସବୁ କଥା କହୁଥିବା ଜଣେ ସାଧୁଙ୍କୁ ପାଗଳ ବନେଇ ଦିଆଯାଇଛି, ଆଉ ବାବା ଯାହା ସନ୍ଦେହ କରୁଥିଲେ ସେଇଆ ହିଁ ହୋଇଛି। କିଛି ଦିନ ତଳେ ଭାଇରାଲ ହୋଇଥିବା ଏ ଚିଠିରେ ବୈଷ୍ଣବ ପୁରୀ ଉଲ୍ଲେଖ କରିଛନ୍ତି ତାଙ୍କୁ ରାଜନୈତିକ ଷଡ଼ଯନ୍ତ୍ରରେ ପାଗଳ ବନାଇବାକୁ ଉଦ୍ୟମ କରାଯାଉଛି, ଆଉ ସେଇଆ ହିଁ ହେଲା କଟକ ବଡ଼ ଡାକ୍ତରଖାନାରେ ଏହି ୱାର୍ଡରେ ଅଛନ୍ତି ନାଗା ବାବା।
ଆଉ ସେ ଏବେ ମୌନ ବ୍ରତରେ। ବାବା କିଛି କହୁନାହାନ୍ତି, ତଥାପି ସେ ଯାହା କହିଲେ ମାନେ ତା ଠାରଦରେ ଯାହା କହିଲେ, ଅଙ୍ଗୀ ଭାବରେ ଯାହା କହିଲେ ଆମେ ବୁଝିଲୁ, ତାଙ୍କର କୌଣସି ପ୍ରକାର ମାନସିକ ବିକୃତ ନାହିଁ। ତାଙ୍କୁ ଏଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି ମାନସିକ ବିକୃତ କରିଦେବା ପାଇଁ। ତ ଆମେ ଯେଉଁମାନେ ତାଙ୍କୁ ଷଡ଼ଯନ୍ତ୍ର ଅଛନ୍ତି ତାଙ୍କ ଆଗରେ ଆମେ ଏତେ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ କରୁଛୁ, ତାଙ୍କୁ ଯଥାଶୀଘ୍ର ଏଠୁ ହସ୍ପିଟାଲରୁ ରିହା କରାଯାଉ। ଆଉ ତାଙ୍କୁ ଯେଉଁ ରୋହିଣୀକୁଣ୍ଡରୁ ଯେଉଁ ପଟା ହଟାଇବା ପାଇଁ ଯେଉଁ ଇଏ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାଙ୍କ ଉପରେ, ତ ତାକୁ ଜଲ୍ଦି ରିମୁଭ୍ କରାଯାଉ। ବାବାଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କିଛି ଲୋକ ବାବାଙ୍କୁ ଜେଲ୍ରେ ଆଣି ଭର୍ତ୍ତି କରିଦେଲେ, ପୁରୀ ମେଡ଼ିକାଲରୁ ଆଣି କଟକ ମେଡ଼ିକାଲ ନେବା ପାଇଁ କହିଲେ, କିନ୍ତୁ ଚୌଦ୍ୱାର ଜେଲ୍କୁ ନେଇଗଲେ। ତାପରେ ପାଗଳ ଇଏ ପାଇଁ ନେଇ ଆସିଛନ୍ତି। ଏବେ ଜଣେ ନାଗା ସାଧୁଙ୍କ ପ୍ରତି ଏତେ ରାଗ କାହିଁକି? କାହିଁକି ତାଙ୍କ ନାଁରେ ପୋଲିସ ଲଗାଇଦେଲା 10ରୁ ଅଧିକ ଦଫା? ଏମିତି କି ଅପରାଧ କରିଦେଲେ ଯେ ଦଫା ଲଗେଇ ସଜାଇ ଦିଆଗଲା ପାଗଳ? କାରଣ ନମ୍ବର ଏକ, ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ରର ପ୍ରତିବାଦ। ସରକାରଙ୍କ ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ର ବେଳେ ସାମ୍ନାକୁ ଆସିଥିଲେ ନାଗା ବାବା, ଖୋଲାଖୋଲି ସରକାରଙ୍କୁ କରିଥିଲେ କଡ଼ା ସମାଲୋଚନା, ଅନର୍ଗଳ ଇଂରାଜୀରେ କହି ଲୋକପ୍ରିୟ ବି ହୋଇଥିଲେ। କାରଣ ନମ୍ବର ଦୁଇ, ଶ୍ରୀମନ୍ଦିର ନ ଖୋଲିବାର ଚାଲ ବିରୋଧରେ ସ୍ୱର। କରୋନାର ବାହାନା କରି ଶ୍ରୀମନ୍ଦିର ଖୋଲୁନଥିଲେ ରାଜ୍ୟ ସରକାର, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଦେଇଥିଲେ ଆଘାତ, ଆଉ ତାର ବିରୋଧରେ ସ୍ୱର ଉଠାଇଥିଲେ ବାବା ବୈଷ୍ଣବପୁରୀ। ଆଉ ସେଇଥିପାଇଁ ବି ଖପା ଥିଲା କି ଶ୍ରୀମନ୍ଦିର ପ୍ରଶାସନ ଓ ସରକାର। କାରଣ ନମ୍ବର ତିନି, ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଟାର୍ଗେଟ। କୁଆଡ଼େ ଗଲା ରତ୍ନ ଭଣ୍ଡାର ପ୍ରସଙ୍ଗ? ଚାବି ହଜିବା ଘଟଣାରେ କମିଶନଙ୍କ ରିପୋର୍ଟ କାହିଁକି ହେଉନାହିଁ ସାର୍ବଜନୀନ? କାହିଁକି ଚାପି ଦିଆଗଲା ପ୍ରସଙ୍ଗକୁ? ଏନେଇ ବାରମ୍ବାର ସ୍ୱର ଉଠାଇଥିଲେ ନାଗା ବାବା, ଆଉ ତାର ଇଏ ରେଜଲ୍ଟ ନୁହେଁ ତ। ରୋହିଣୀକୁଣ୍ଡ କେବଳ ବାହାନା, ପୁରୁଣା ଆକ୍ରୋଶରୁ ବାବାଙ୍କୁ ପାଗଳ ବନାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ଚେଷ୍ଟା କରିବୁ ଏବେ କଲେକ୍ଟର ଅଫିସକୁ ଘେରାଉ କରାଯିବ, କେନ୍ଦୁଝରରେ କରାଯିବ, ଭୁବନେଶ୍ୱରରେ କରାଯିବ, ଆଉ ଉପାୟ କିଛି ନାହିଁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଗାଡ଼ି ମଟର ଯାନବାହନ ଏହାପରେ ସବୁ ବନ୍ଦ କରାଯିବ, NH ଅପହଞ୍ଚ NHକୁ ବନ୍ଦ କରିବା ପାଇଁ ପ୍ରୟାସ କରାଯିବ, ଯେପର୍ଯ୍ୟନ୍ତ ବାବାଙ୍କୁ ସସମ୍ମାନ ସହିତ କଳାପଣ କରାଯାଇଛି। ଏ ପାଗଳ କରାଯିବାର ଏଇଟା ଗୋଟେ ମୁଖ୍ୟ ପ୍ରୟାସ, ମୁଖ୍ୟ ଷଡ଼ଯନ୍ତ୍ର। ଆମେ ପ୍ରଥମରୁ କହୁଛୁ, ବାବା ଏଟାକୁ ଭଲ ଭାବରେ ମେନସନ୍ କରୁଛନ୍ତି, ଏ ସରକାର ବିରୁଦ୍ଧରେ ସମସ୍ତ ଯୁବପିଢ଼ି ସାମ୍ନାକୁ ଆସନ୍ତୁ, ଆଉ ବେଳ ନାହିଁ, ମୁଁ ବାରମ୍ବାର ଏହା କହିବାକୁ ଚାହୁଁଛି। ନାଗା ବାବା ବୈଷ୍ଣବ ପୁରୀଙ୍କ ନାଁରେ ଲାଗିଛି ଦଫା 294BA, 352, 353, 427, 506, 295, 296, 298 ଓ 30A ଦଫା ସହ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ 1954 ଅନୁଯାୟୀ 4C ଓ 5B। ବ୍ୟୁରୋ ଇନପୁଟ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ରାଜ୍ୟକୁ ପୁଣି ଫେରୁଛି ତାତି, ତେବେ ଆଜିଠୁ ତିନି ଦିନ ଧରି ଜଳିବ ଓଡ଼ିଶା। ରାଜ୍ୟର ତାପମାତ୍ରା ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଫଳରେ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁର ଆଦି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବ ବୋଲି ଯାହା ସୂଚନା ଆସୁଛି। ଫଳରେ ଆସନ୍ତା ତିନି ଦିନ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖରାରେ ବାହାରକୁ ନ ବାହାରିବା ପାଇଁ ସିଧାସଳଖ ଜନସାଧାରଣଙ୍କୁ ସତର୍କ କରାଇ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ସିଧାସଳଖ ଜଣେ ପ୍ରତିନିଧି କବିତା ସ୍ୱାଇଁ। କବିତା, କାଳବୈଶାଖୀ ବର୍ଷା ପାଇଁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା, ଯାହା ସୂଚନା ବର୍ତ୍ତମାନ ଆସୁଛି କି ରାଜ୍ୟକୁ ପୁଣି ଫେରୁଛି ତାତି। ନିହାତି ଭାବରେ ବିସ୍ମି, ଯଦି କହିବା କି ଗତ 2 ଦିନ ହେଲାଣି ଟିକେ ତାତିରୁ ଆଶ୍ୱସ୍ତି ମିଳିଥିଲା, ପୁଣି ରାଜ୍ୟକୁ ତାତି ଫେରୁଛି। ତା ସହିତ ଯଦି କହିବା 2ରୁ 3 ଡିଗ୍ରୀ ଆଜିଠାରୁ 2ରୁ 3 ଦିନ ପର୍ଯ୍ୟନ୍ତ ତାତି ବଢ଼ିବ ଏବଂ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବ ବୋଲି ଯାହା କୁହାଯାଉଛି, ଏବଂ 12ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଅତିକ୍ରମ କରିବ ବୋଲି ଯାହା କୁହାଯାଉଛି। ତା ସହିତ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ସମ୍ଭାବନା ରହିଛି, କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ
ଡ୍ୟୁଟି ଅଫିସର ଅମିନ ସରକାର ତାଙ୍କ ସହିତ ସାର୍ ଆଲୋଚନା କରିବା। ସାର୍ କ'ଣ କହିବେ, ଅପଡେଟ୍ କ'ଣ ରହିଛି ତା ସହିତ ଯେଉଁ ତାତି ବଢ଼ିବ, ଯେମିତିକି ଗତ କିଛିଦିନ ପୂର୍ବରୁ ଦେଖିବାକୁ ମିଳିଥିଲା କି ବିଶ୍ୱର ଭୁବନେଶ୍ୱର ହୋଇଥିଲା ଉତ୍ତପ୍ତ ସହର, ତାପରେ ତାତି ବଢ଼ିବାର ପୁଣି ସମ୍ଭାବନା ରହିଛି, କ'ଣ ରହିବ ସାର୍ ଅପଡେଟ୍? ଅପଡେଟ୍ କହିଲେ ଆମର ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଟେମ୍ପରେଚର୍ ବଢ଼ିବାର ସମ୍ଭାବନା ରହୁଛି, 2-3 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର୍ ବଢ଼ିବାର ସମ୍ଭାବନା ରହୁଛି। ତା ସହିତ ଆମର କେତେଗୁଡ଼ା ଜିଲ୍ଲା କରେ ଆମର ଇଏ ରହୁଛି କାଳବୈଶାଖୀ ଜନିତ ବର୍ଷା, ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ବିଶେଷ କରି ଆମର କାଳବୈଶାଖୀ ଜନିତ ବର୍ଷା ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ, ବରଗଡ଼, ମାଲକାନଗିରି, କୋରାପୁଟ ଏଇ ଜିଲ୍ଲାଗୁଡ଼ାକରେ ଆମର କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ତା ସହିତ ଆମର ୟେଲୋ ୱାର୍ଣ୍ଣିଂ ଆମର ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, କନ୍ଧମାଳ, ମାଲକାନଗିରି ଏଇ ଜିଲ୍ଲାଗୁଡ଼ାକରେ ଆସନ୍ତାକାଲି ପାଇଁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ କରି ଆମର କାଳବୈଶାଖୀ ଜନିତ। ଆଉ ଟେମ୍ପରେଚର୍ ଆଜି ପାଗ ପ୍ରାୟ ଶୁଖିଲା ରହିବ, ମୁଖ୍ୟତଃ ଶୁଖିଲା ରହିବ। ଆଉ ଟେମ୍ପରେଚର୍ ଦୁଇ ଦିନ ପର୍ଯ୍ୟନ୍ତ ଟେମ୍ପରେଚର୍ 2-3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ, ତାପରେ ଅଧିକାଂଶ ସ୍ଥାନରେ ଆମର 40 ଡିଗ୍ରୀ ତାପମାତ୍ରା ଛୁଇଁବାର ସମ୍ଭାବନା ବି ରହୁଛି। ଗତକାଲି ତାପମାତ୍ରା କେତେ ଥିଲା ଆଉ ଆଜି ଭୁବନେଶ୍ୱର ତାପମାତ୍ରା କେତେ ରହିବ ବୋଲି ଆଶଙ୍କା? ଗତକାଲି ଆମର ଭୁବନେଶ୍ୱର ଥିଲା 37.5 ଡିଗ୍ରୀ ଟେମ୍ପରେଚର୍ ଥିଲା, ଆଜି ବି ସେ ପାଖାପାଖି ରହିବ, 40 ଛୁଇଁବାର ସମ୍ଭାବନା ଟିକେ କମ୍ ରହୁଛି। ଆଉ ଗତକାଲି ଆମର 6-6 ଜାଗାରେ 40 ଡିଗ୍ରୀ ଟେମ୍ପରେଚର୍ କ୍ରସ୍ କରିସାରିଥିଲା, ଆଉ ସର୍ବାଧିକ ଥିଲା ଆମର ସୁନ୍ଦରଗଡ଼ରେ 41 ଡିଗ୍ରୀ ଟେମ୍ପରେଚର୍ ଥିଲା। ନିହାତରେ କବିତା, ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ପାଇଁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତ ମିଳିଥିଲା, କିନ୍ତୁ ବର୍ତ୍ତମାନ ଯାଏଁ ସୂଚନା ଆସୁଛି କି ପୁଣି ଫେରୁଛି ତାତି, ଅର୍ଥାତ୍ ଆଜିଠୁ 3 ଦିନ ଧରି ଜଳିବ ଓଡ଼ିଶା ବୋଲି ଯାହା ସୂଚନା ଆସୁଛି। ବହୁତ ଧନ୍ୟବାଦ କବିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ସମସ୍ତ ରଖିବା ରଖିବା ଅଧିକ ପାଇଁ ଆପଣ ଭିଜିଟ୍ କରିପାରିବେ ୱେବସାଇଟ୍ ଅର୍ଗସ୍ ନ୍ୟୁଜ୍। ନମସ୍କାର।